ନମସ୍କାର, ଆଜିର ସ୍ନାକ୍ସ ରେସିପିକୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜିର ସ୍ନାକ୍ସ ରେସିପିରେ ଅଛି ବିଟ୍ରୁଟ୍ ଆଉ ସୁଜିର ଗୋଟେ ବଢ଼ିଆ ସ୍ନାକ୍ସ। ଏଇଟା ଖାଇବାକୁ ଯେତେ ଟେଷ୍ଟି ଆଉ ନରମ ବି, ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ୟାକୁ ବନେଇବା ପାଇଁ ଆମକୁ ବେଶୀ ଟାଇମ୍ ଲାଗିବନି, ଜମାରୁ 5ରୁ 10 ମିନିଟ୍ ଭିତରେ ହେଇକି ରେଡ଼ି ହେଇଯିବ। ଏଥିପାଇଁ ମୁଁ ନେଇଛି ଗୋଟେ ବିଟ୍ରୁଟ୍, ଗୋଟେ ଛୋଟ ଆଳୁ ଆଉ ଆମକୁ ହାଫ୍ କପ୍ ସୁଜି ଦରକାର ହେବ ଆଉ ଗୋଟେ ଗ୍ଲାସ୍ ପାଣି ଦରକାର ହେବ। ଦେଖନ୍ତୁ, ମୁଁ ଫାଷ୍ଟ ବିଟ୍ରୁଟ୍କୁ ଏଇଭଳିଆ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିକି ରଖିଦେଇଛି। ଆଳୁକୁ ବି ଗ୍ରେଟ୍ କରିକି ରଖିଦେଲି। ଏବେ ପିଆଜକୁ ମୁଁ ଚୁନା ଚୁନା କରିକି କାଟି ନେବି। ମୁଁ ହାଫ୍ ପିଆଜ ୟୁଜ୍ କରିଛି, ଆପଣ ଚାହିଁଲେ ଅଧିକା କି କମ୍ ବି ୟୁଜ୍ କରିପାରିବେ। ତାପରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଚୁନା ଚୁନା କରିକି କାଟିକି ନେବି, ଯେଉଁଟାକି କଞ୍ଚା ଲଙ୍କାଟା ଗୋଟେ ବାସ୍ନା ବି ଭଲ ଦେବ ଆଉ ଖାଦ୍ୟକୁ ଟେଷ୍ଟ ବି କରାଇବ। ଏମିତି ଭାବରେ ମୁଁ ଚୁନା ଚୁନା କରିକି କାଟି ନେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ ବି କରିପାରିବେ। ଛୋଟ ପିଲାଙ୍କ ପାଇଁ ଯଦି ବନାଉଛନ୍ତି, ବିଲକୁଲ ଲଙ୍କା ୟୁଜ୍ କରିବେନି, କିନ୍ତୁ ମୁଁ ଟିକେ ପକାଇଛି ବାସ୍ନା ପାଇଁ। ତାପରେ ମୁଁ ଗୋଟେ କଡ଼େଇରେ ଟିକେ ତେଲ ପକାଇକି ତା ଦେହରେ ଜିରା ଆଉ ଭୃସଙ୍ଗ ପତ୍ର ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଟିକେ ପିଆଜ ପକାଇକି ତାକୁ ଭାଜି ନେବି। ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିବି ବିଟ୍ରୁଟ୍ ଆଉ ଆଳୁ। ଆଳୁ ଆଉ ବିଟ୍ରୁଟ୍କୁ ଆମେ ଭଲ ଭାବରେ ଭାଜିବା, ଯେମିତି ତା ଦେହରୁ କଞ୍ଚା ବାସ୍ନା ପଳେଇବ, ସେ କଞ୍ଚା ଯେମିତି ନ ଲାଗିବ। ତାକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ସେଥିରେ ସୁଜିକୁ ଆଡ଼୍ କରିବା। ଆପଣ କେଉଁ ବି ସୁଜି ନେଇପାରିବେ, ମୋଟା ସୁଜି କିମ୍ବା ସରୁ ସୁଜି ନେଇପାରିବେ। ସୁଜି ଆପଣ ଚାହିଁଲେ ଭାଜିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଠି ସୁଜି ଭାଜିନି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏମିତି ଭାଜି ହେଇଗଲା ପରେ ୟା ଦେହରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, ଆପଣଙ୍କୁ କମ୍ କି ବେଶୀ ଯେତିକି ଦରକାର ଅଛି। ତାପରେ ଇଏ ଏମିତି କନସିଷ୍ଟେନ୍ସି ଆସିଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବେ। ମୁଁ ଏଇଠି ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରି ନେଉଛି ଆଉ ଗୋଟେ ତାୱାକୁ ବସେଇଦେବି ଗରମ ହେବା ପାଇଁ ଗୋଟେ ଚାମଚ ତେଲ ଦେଇ, କାହିଁକିନା ଆମ ନେକ୍ସଟ ପ୍ରୋସେସ୍ଟା ତାୱାରେ ହିଁ ହେବ। ଦେଖନ୍ତୁ, ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ ମୁଁ ତାୱାକୁ ଗରମ କରିବା ପାଇଁ ରଖିଦେଇଥିଲି। ଏଇଥିରେ ମୁଁ ଏଇଭଳିଆ ହାତରେ ଟିକେ ତେଲ ଲଗେଇଦେବେ। ଏଇଭଳିଆ ଗୋଲ ଗୋଲ ସେପ୍ କି କେଉଁ ବି ସେପ୍ ଆପଣ ନେଇକି ଆକୁ ଏମିତି ଗରମ ହେବା ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଓଲଟେଇ ପଲଟେଇ ଭାଜି ସାରିଲା ପରେ ଆକୁ ଆପଣ ପ୍ଲେଟ୍ରେ ଏମିତି ଭାବରେ ସର୍ଭ କରିବେ, ଖାଇବେ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ସେୟାର କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.